ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। ଭସାଣ ପାଇଁ କଟକରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦେବୀଗଡ଼ା ଘାଟରେ ହୋଇଥିବା ତିନିଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି। ଭସାଣ ଥିବାରୁ କଟକରେ ପ୍ରବଳ ଜନସମାଗମ ହୋଇଛି। ବ୍ୟାଣ୍ଡ ପାର୍ଟି ଏବଂ ପାରମ୍ପରିକ ବାଦ୍ୟରେ ଦୁଲୁକୁଛି କଟକ ସହର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ କ'ଣ କେମିତି ପରିବେଶ ରହିଛି, ମାଙ୍କୁ କେମିତି ଭକ୍ତ ବିଦାୟ ଦେଉଛନ୍ତି, ସେ ନେଇକି ସିଧାସଳଖ ଆଲୋଚନା କରିବା ଯିବା କଟକ। ଆମ ପ୍ରତିନିଧି ଅଛନ୍ତି ଗୌରୀଶଙ୍କର ପାର୍କ ନିକଟରେ, ଅଜୟ ଦାସ ଅଛନ୍ତି, ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ପ୍ରଥମେ ଯିବେ ଅଜୟ ଆପଣଙ୍କ ପାଖକୁ। ବର୍ତ୍ତମାନ କେମିତି କ'ଣ ପରିବେଶ ଆପଣ ଓଭରଅଲ୍ ଦେଖୁଛନ୍ତି ମଳୟ, କ୍ଷମା କରିବେ ଅଜୟ, ବର୍ତ୍ତମାନ ସେଠାକାର ପରିବେଶ କ'ଣ କେମିତି ଅଛି, କେତେ କ'ଣ ମେଢ଼ ବର୍ତ୍ତମାନ ପର୍ଯ୍ୟନ୍ତ ବିସର୍ଜନ ପାଇଁ ସେଠାକୁ ଅଣାଗଲେଣି, କ'ଣ କେମିତି ବ୍ୟବସ୍ଥା ରହିଛି ଟିକେ ଓଭରଅଲ୍ କହିବେ। ସଞ୍ଜ ତ ନଈ ଆସିଲାଣି କଟକ ଆକାଶରେ, ସଞ୍ଜ ଯେତିକି ନଈ ଆସୁଛି, ଅନ୍ଧାର ଯେତିକି ଆସୁଛି, ସେତିକି ଆଲୋକରେ ସଜ୍ଜିତ ହେଉଛି କଟକ ସହର। କାରଣ ଭସାଣୀ ଚାଲିଛି, ରୋଷଣୀ ଜମୁଛି, ସମସ୍ତେ ଗୋଟିଏ ଧାରାରେ ଚାଲିଛନ୍ତି ଗୌରୀ ଶଙ୍କର ପାର୍କ ସାମ୍ନା ଦେଇ ଦେବୀଗଡ଼ା ଅଭିମୁଖେ। ଏଠି ବାଛ ବିଚାର ନାହିଁ, ଛୋଟ ବଡ଼ର ଇଏ ନାହିଁ, ଏବଂ ସମସ୍ତେ ପିଲାଠାରୁ ଆରମ୍ଭ କରି ବୁଢ଼ା, ମହିଳାଙ୍କ ଠାରୁ ଆରମ୍ଭ କରି ଯୁବତୀ ସମସ୍ତେ ଏକାଠି ହୋଇଛନ୍ତି କଟକର ଏଇ ରାଜରାସ୍ତାରେ, ଯୋଉଟା ବକ୍ସି ବଜାରରୁ ଲାଗିଛି ଗୌରୀଶଙ୍କର ପାର୍କ, ଗୌରୀଶଙ୍କର ପାର୍କରୁ ଦେବୀଗଡ଼ା ଅଭିମୁଖେ। ଗୋଟିଏ ଗୋଟିଏ କରି ମାଆଙ୍କର ଶୋଭାଯାତ୍ରା ଯାଉଛି, ସେ ମାଲଗୋଦାମର ମେଢ଼ ହଉ କିମ୍ବା ଚାଉଳିଆଗଞ୍ଜ, ସେ ଶେଖ ବଜାରର ମେଢ଼ ହଉ କିମ୍ବା ଚୌଧୁରୀ ବଜାର, ତାକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି ସେଇ ଅପୁରନ୍ତ ନୟନରେ, ଯେ କେତେବେଳେ ଚୌଧୁରୀ ବଜାରର ସୁନା ମେଢ଼ ଏ ବାଟ ଦେଇକି ପାସ୍ କରିବ ଏବଂ କେତେବେଳେ ଚାଉଳିଆଗଞ୍ଜର ମେଢ଼ ପାସ୍ କରିବ। ତେଣୁ ମାଆଙ୍କର ଯୋଉ ଦୃଶ୍ୟ, ତା ମଝିରେ ମଝିରେ ପୁଣି ହରପାର୍ବତୀ ମୂର୍ତ୍ତିଗୁଡ଼ିକ ବେଶ ସୁନ୍ଦର ଭାବରେ ସଜ୍ଜିତ ହୋଇ ଯାଉଛନ୍ତି। ଲମ୍ବା ରୋଷଣୀ ନେଇ ସମସ୍ତେ ଯାଇଛନ୍ତି, ମଝିରେ ଟିକେ କଟରେ ଅସରାଏ ବସରା ପାଏ ଅଧଘଣ୍ଟା ତଳେ ହେଇଗଲା, ମନରେ ଟିକେ ଛନକା ସମସ୍ତଙ୍କର ପଶିଗଲା, କାଲି ଭଳି ତିନି ଘଣ୍ଟାର ବର୍ଷା ହବନି ତ, ପୁରାପୁରି ଧୋଇ ହେଇଯିବନି ତ କଟକର ଭସାଣୀ, କିନ୍ତୁ ସେଭଳି କିଛି ଆଶଙ୍କା ନାହିଁ। ମା ଯାଉଛି, ଦଶ ଦିନର ଦୟା ସେ ଦେଖେଇଛି, ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ସେ ଦୟା ଦେଖେଇବ, ସମ୍ପୂର୍ଣ୍ଣ ଭାବରେ ଭସାଣୀରେ ସମସ୍ତେ ମଜା ନେବେ ସେ କଥା ମା ନିଶ୍ଚିତ କଲା। ଏବଂ କିଛି ସମୟ ଭିତରେ ଯେହେତୁ କଟକର ଆକାଶ ବର୍ତ୍ତମାନ ମେଘମୁକ୍ତ ହେଇଯାଇଛି ଏବଂ ଭସାଣୀ ମଧ୍ୟ ଜମିଛି, ତେଣୁ ବନ୍ଦିତା ଏ ଦୃଶ୍ୟ ବୟାନ କରୁଛି ଧୀରେ ଧୀରେ ଭିଡ଼ ସମ୍ପର୍କରେ, ଏବଂ ଏ ଭିଡ଼ରେ ଯେତିକି ଯେତିକି ରାତି ଆଗେଇବ ସେତିକି ସେତିକି ଭିଡ଼ ଜମିବ।